ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ କେତେକ କବି ଏବଂ ସେମାନଙ୍କର ଉପାଧି ସମ୍ପର୍କରେ ଜାଣିବା ତଥା କେତେଜଣ ମହାପୁରୁଷଙ୍କର ନାମ ମଧ୍ୟ ଏଠି ସ୍ଥାନିତ କରାହେଇଛି, ସେଗୁଡ଼ିକୁ ଜାଣିବା, ମନେ ରଖିବା। ଠିକ୍ ଅଛି। 25ଟି ମୁଁ ଲେଖିଛି ମାତ୍ର। ତେବେ ପ୍ରଥମେ ମୁଁ ଲେଖିଛି କବି ସମ୍ରାଟ। କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ କିଏ ନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ବ୍ୟାସ କବି କିଏ? ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଭକ୍ତ କବି କିଏ? ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। କବିବର କିଏ? କବିବର ଉପାଧି କାହାକୁ ମିଳିଥିଲା? କବିବର ହେଉଛନ୍ତି ରାଧାନାଥ ରାୟ। ଅତି ବଡ଼ି କାହାକୁ କୁହାଯାଏ? ଅତି ବଡ଼ି ଜଗନ୍ନାଥ ଦାସ। ଗୀତି କବି କିଏ? ଗୀତି କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଉତ୍କଳ ଘଣ୍ଟ କାହାକୁ କୁହନ୍ତି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଗୌରବ ନାମରେ କିଏ ପରିଚିତ? ଉତ୍କଳ ଗୌରବ କାହାକୁ ଉପାଧି ମିଳିଥିଲା? ମଧୁସୂଦନ ଦାସ। କବିଚନ୍ଦ୍ର କିଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରକୃତି କବି କାହାକୁ କୁହନ୍ତି? ପ୍ରକୃତି କବି ହେଉଛନ୍ତି ଯିଏ ସ୍ୱଭାବ କବି, ସେ ଗଙ୍ଗାଧର ମେହେର। ନାରୀ କବି କିଏ? ନାରୀ କବି କୁନ୍ତଳା କୁମାରୀ ସାବତ। କବି ଶେଖର, କବି ଶେଖର ଅଟନ୍ତି କିଏ? ଚିନ୍ତାମଣି ରାୟ। ଉତ୍କଳ ଭାରତୀ ନାମରେ କିଏ ପରିଚିତ? ଉତ୍କଳ ଭାରତୀ ନାମରେ ସେଇ ନାରୀ କବି ପରିଚିତ। କିଏ ସେ? କୁନ୍ତଳା କୁମାରୀ ସାବତ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କାନ୍ତ କବି ଉପାଧି କାହାକୁ ମିଳିଥିଲା? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଦି କବି କିଏ? ଆଦି କବି ଉପାଧି କାହାକୁ ଦିଆଯାଇଥିଲା? ସାରଳା ଦାସ। ଉତ୍କଳମଣି କିଏ? ଉତ୍କଳମଣି ନାମରେ କିଏ ପରିଚିତ? ଗୋପବନ୍ଧୁ ଦାସ। ଜାତୀୟ କବି କିଏ? ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ଉତ୍କଳ ଭୀମ ଉପାଧି କାହାକୁ ମିଳିଥିଲା? ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ବିଦଗ୍ଧ କବି ନାମରେ କିଏ ପରିଚିତ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ବାଣୀକଣ୍ଠ, ବାଣୀକଣ୍ଠ ଉପାଧି କାହାକୁ ମିଳିଥିଲା? ନିମାଇ ଚରଣ ହରିଚନ୍ଦନ। ଲୋକରତ୍ନ, ଲୋକରତ୍ନ ନାମରେ କିଏ ପରିଚିତ? ଡକ୍ଟର କୁଞ୍ଜ ବିହାରୀ ଦାସ। ଶେଷ ପ୍ରଶ୍ନ ହେଉଛି, ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ ନାମରେ କିଏ ପରିଚିତ? ଡକ୍ଟର ହରେକୃଷ୍ଣ ମହତାବ। ଧନ୍ୟବାଦ, ଆଜି ପାଇଁ ଏତିକି।